ଜାଣିଛନ୍ତି ଯେ କୋଭଳି ଭାବରେ ପରୀ ର ହତ୍ୟାକାଣ୍ଡ ଓଡ଼ିଶାର ଜନମାନସକୁ ବିଚଳିତ କରିଛି, ତାର ଅଙ୍ଗ ତସ୍କରୀ ଏବଂ ପରବର୍ତ୍ତୀ କାଳରେ ଘଟଣା। ଭାରତୀୟ ଜନତା ପାର୍ଟି CBI ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଦାବି କରିଲା ପ୍ରଥମରେ, ଏବଂ ବିଧାନସଭା ଭିତରେ ହେଉ ବିଧାନସଭା ବାହାରେ ହେଉ ଏଇ କଥାକୁ ଆମେ ଆମର ଦାବିକୁ ଏଇଥିପାଇଁ ରଖିଲୁ ଯେ ଯେହେତୁ ରାଜ୍ୟର ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ତଦନ୍ତ ରାଜ୍ୟ ପୋଲିସ ଦ୍ୱାରା ସଠିକ୍ ଭାବରେ ନିରପେକ୍ଷ ଭାବରେ ହୋଇପାରିବ ନାହିଁ। ସିଏ ତାଙ୍କର ପ୍ରଭାବ ପକେଇବେ ଆଉ ତଦନ୍ତକୁ ବାଟମାରଣା କରିବେ, ଆମର ଆଶଙ୍କା ଥିଲା, ସେଥିପାଇଁ CBIକୁ ହସ୍ତାନ୍ତର କରାଯାଉ। କିନ୍ତୁ ରାଜ୍ୟ ସରକାର ଜୋର ଜବରଦସ୍ତି ଗୋଟେ କୋର୍ଟ ମନିଟର୍ଡ SIT କଥା କହିଲେ। ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ SIT ଗଠନ କରାଗଲା ସେ SIT କୋର୍ଟ ମନିଟର୍ଡ ନୁହେଁ, ଆଜି ବି ତାର ମନିଟରିଂ କୋର୍ଟ କରୁନାହାନ୍ତି, ନା ରାଜ୍ୟ ସରକାର ସେଭଳି କିଛି କୋର୍ଟ ମନିଟରିଂର ଡିଟେଲ୍ସ ଦେଇଛନ୍ତି, ନା ହାଇକୋର୍ଟର ମାନ୍ୟବର ହାଇକୋର୍ଟଙ୍କର କୌଣସି ଷ୍ଟାଣ୍ଡିଂ ଅର୍ଡ଼ର ଅଛି ଯେ କେଉଁ ଜଷ୍ଟିସ୍ଙ୍କ ଅଣ୍ଡରରେ ଏ SIT ତଦନ୍ତର ମନିଟରିଂ ହେଉଛି। ତେଣୁ କୋର୍ଟ ମନିଟରିଂ ବିନା ଏ ଯେଉଁ SIT ଚାଲିଛି, ସେଥିରେ ବି ପ୍ରଥମ ଦିନରୁ SIT ମୁଖ୍ୟ ଅରୁଣ ବୋଥ୍ରାଙ୍କର ଯୋଗ୍ୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ଯେହେତୁ ସେ OSRTC MD, ତାଙ୍କର ପୋଲିସ ପାୱାର ନାହିଁ, ସିଏ ଏ ତଦନ୍ତ କରିପାରିବେ ନାହିଁ। କିନ୍ତୁ ରାଜ୍ୟ ସରକାର ଗୋଟେ ଖା ଭୁଞ୍ଜ ଗିଲ୍ଡ ଷ୍ଟାଇଲରେ ଜୋର ଜବରଦସ୍ତି SIT କୋର୍ଟ ମନିଟରିଂ ମିଛରେ କହିକିରି ଓଡ଼ିଶାବାସୀଙ୍କର ବେକରେ ଠେଲିବା ପାଇଁକି, ତଣ୍ଟିରେ ଠେଲିବା ପାଇଁକି ଚେଷ୍ଟା କରୁଛନ୍ତି। ସବୁଠୁ ବଡ଼ କଥା ହେଲା ଇଏ ଯେଉଁ SIT ଏବେ ଯେଉଁ ଗଞ୍ଜେଇ ବେପାରୀ ବାବୁଲି ନାୟକକୁ ଛାଡ଼ି, ତାଙ୍କର ତାଙ୍କୁ ସୁରକ୍ଷା ଦେଉଥିବା ଅରୁଣ ସାହୁକୁ ଛାଡ଼ି, ଗୋଟେ ଯୁବକକୁ ଧରି ଆଣି 3 ଦିନ କାଳ ସିଏ ଦୋଷୀ ବୋଲି କହୁଛନ୍ତି, ଏବଂ ଯୁବକଙ୍କର ପ୍ରତିକ୍ରିୟା ବି ଆପଣମାନଙ୍କ ଆଗରେ ରହିଛି ଯେ ମୋତେ SIT ମୁଖ୍ୟ 5 ଲକ୍ଷ ଟଙ୍କା ଯାଚିଲେ ଦୋଷ ସ୍ୱୀକାର କରିବା ପାଇଁ ମୋତେ ଜୁବେନାଇଲ୍ ବୋଲି ଦେଖେଇକି ଖସେଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲେ। ଏ ସଙ୍ଗୀନ ଅଭିଯୋଗ ଆସିଲା ପରେ SIT ମୁଖ୍ୟ ଅରୁଣ ବୋଥ୍ରା ବି ନିଜେ ଜଣେ ପକ୍ଷ ହୋଇଗଲେ, ଗୋଟେ ପାର୍ଟି ହେଲେ। ତେଣୁ ଯିଏ ଏ କେସ୍ରେ ଗୋଟେ ପାର୍ଟି ସିଏ କେବେ ବି କେସ୍କୁ ତଦନ୍ତ କରିପାରିବ ନାହିଁ। ଆମେ ଆଗରୁ ବି କହିଛୁ, ଆଜି ବି ଦୋହରଉଛୁ ଯେ ଏଇ SIT କୌଣସି ମାନ୍ୟତା ନାହିଁ। ତେଣୁ SIT ଏବେ ଯେଉଁଭଳି ଭାବରେ ଆରେଷ୍ଟ କରି ଗିରଫ କରି ଗୋଟେ ତଦନ୍ତକୁ ଗୋଟେ ଦିଗରେ ନେବା ପାଇଁକି ଚେଷ୍ଟା କରୁଛି, ଏଇଟା ଅତ୍ୟନ୍ତ ଦୁଃଖଦ ଏବଂ ଅତି ହୀନ କଥା ବୋଲି ଆମେ କହିବୁ। ଯଦି ଏ କଥା ସତ ବି ହୋଇଥାଏ ତାହେଲେ 5 ମାସ କାଳ ନୟାଗଡ଼ ଜିଲ୍ଲାର ପୋଲିସ SP କ'ଣ କରୁଥିଲେ, ନୟାଗଡ଼ ରେଞ୍ଜର ସେ ରେଞ୍ଜର DIG କ'ଣ କରୁଥିଲେ। ଗୋଟେ ସାଧାରଣ ଦୁଷ୍କର୍ମ ଯେଉଁଟା ପରୀର କପଡ଼ାରୁ ସାଙ୍ଗେ ସାଙ୍ଗେ DNA ଆନାଲିସିସ୍ କରିକି 2 ମିନିଟ୍ ଭିତରେ ପଟାପଟ ଅରୁଣ ବୋଥ୍ରା SIT ମୁଖ୍ୟ ବାହାର କରିପାରିଲେ, ସେଇ ଜିନିଷକୁ SP ନୟାଗଡ଼ ପ୍ରତ୍ୟୁଷ ଦିବାକର କାହିଁ ବାହାର କରିପାରିଲେନି, ଏବଂ DIG ଯିଏ ସେ ଦାୟିତ୍ୱରେ ଅଛନ୍ତି ସେ ଜାଗାରେ ସିଏ କ'ଣ ପାଇଁକି ଜାଣିପାରିଲେନି। 5 ମାସ କାଳ ପୋଲିସ ସେଠି କ'ଣ କରୁଥିଲା, ଆଉ ଇଏ ପୋଲିସ ଯେଉଁ 5 ମାସ କାଳ ନୀରବ ରହିଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନା ନାହିଁ। ଯଦି ଏ କଥା ସତ ହୋଇଥାଏ ତାହେଲେ ପୋଲିସ କାହା ଇଙ୍ଗିତରେ 5 ମାସ କାଳ ଏଇ ଘଟଣାରେ ଶିଥିଳତା ମେଣ୍ଟେନ୍ କରୁଥିଲା। ଏବେ DG ବାହାରିକି କହୁଛନ୍ତି ଗତକାଲି ପ୍ରେସ୍ ରିଲିଜ ଯେ SIT ହେଉଛି କୋର୍ଟ ମନିଟର୍ଡ। ମୁଁ ଆପଣମାନଙ୍କୁ ଟିକେ ଦର୍ଶାଇ ଦିଏ ଯେ SIT କୋର୍ଟ ମନିଟର୍ଡ ନୁହେଁ। କୋର୍ଟରେ ଗୋଟେ PIL ଉପରେ ହିୟରିଂରେ SIT ତାଙ୍କ ମନ୍ତବ୍ୟ ଗୋଟେ ସିଲ୍ଡ ଲଫାପା ଭିତରେ ଦେଲେ, ତାହେଲେ DG କ'ଣ ପାଇଁକି ମିଛ କହୁଛନ୍ତି, ଓଡ଼ିଶାର DG ମିଛ କହୁଛନ୍ତି କାହାକୁ ଘଣ୍ଟ ଘୋଡ଼େଇବା ପାଇଁକି, ଇଏ ହେଉଛି ଆଜିକା ଦିନରେ ସବୁଠୁ ବଡ଼ ପ୍ରଶ୍ନ। କ'ଣ ପାଇଁକି ଅରୁଣ ସାହୁ ମନ୍ତ୍ରୀଙ୍କର ଯେଉଁ ଭୂମିକା ରହିଛି ପୁରା ଘଟଣାରେ ସିଏ ତଦନ୍ତ ପରିସରଭୁକ୍ତ ହେଉନାହିଁ। ଗୋଟେ ଆଡ଼େ ଆପଣ SIT ଗଠନ କରିକି ତଦନ୍ତକୁ ଗୋଟେ ଆଡ଼େ ଠେଲି ନେଇଯିବେ, ତାହେଲେ ଯେଉଁ ଯେଉଁ ପ୍ରଶ୍ନଗୁଡ଼ା ବାହାରୁଛି ତାର ସବୁର ଉତ୍ତର ରଖିବାର ଆବଶ୍ୟକତା ରହିଛି। ଆମର ସନ୍ଦେହ ଓଡ଼ିଶା ସରକାର
ତାଙ୍କର ମନ୍ତ୍ରୀ ଅରୁଣ ସାହୁ ଏବଂ ତାଙ୍କର ଦଳୀୟ କର୍ମୀ ବାବୁଲି ନାୟକକୁ ଘଣ୍ଟ ଘୋଡ଼େଇବା ପାଇଁ ସୁରକ୍ଷା ଦେବା ପାଇଁକି ପୋଲିସ ବିଭାଗକୁ ବ୍ୟବହାର କରୁଛନ୍ତି, ଯୋଉଥର ଯାହାର ମଙ୍ଗ ଧରିଛନ୍ତି ଡିଜି ନିଜେ। ନହେଲେ ଏଭଳି ଅସତ୍ୟ କେବେ ପ୍ରେସ୍ ରିଲିଜ୍ରେ କେହି ଦିଏନି। କ'ଣ ଓଡ଼ିଶାର ପ୍ରଶାସନ ପୋଲିସ ବିଭାଗ ଏହି ସ୍ତରକୁ ଆସିଲାଣି? ଆପଣ ମିଛ କହିବେ ପ୍ରେସ୍ ରିଲିଜ୍ରେ ଯେ ଗୋଟେ କେସ୍ କୋର୍ଟ ମନିଟର୍ଡ ୱେନ୍ ଇଟ୍ ଇଜ୍ ନଟ୍ କୋର୍ଟ ମନିଟର୍ଡ। କାହାକୁ ଫାଙ୍କି ମାରୁଛନ୍ତି? କାହିଁ ସେ ହାଇକୋର୍ଟର ଷ୍ଟାଣ୍ଡିଂ ଅର୍ଡ଼ର ଯେଉଁଥିରେ କୌଣସି ଜଜ୍ଙ୍କୁ ଦିଆହେଇଛି ଦାୟିତ୍ୱ ଏହାର ମନିଟରିଂ କରିବା ପାଇଁ? ରାଜ୍ୟ ସରକାର କେଉଁଠି ବାହାର କରିଛନ୍ତି ତାଙ୍କର ଦେଖାନ୍ତୁ। କୋର୍ଟ ମନିଟର୍ଡ କହିଦେଲେ ହେଇଯିବ ଖାଲି? ମୁଁ ତ ଭାବିପାରୁନି ଯେ ଆମେ ଗୋଟେ ସ୍ୱାଧୀନ ରାଜ୍ୟରେ ରହିଛେ ଯେଉଁଠି ପୋଲିସ ଡିଜି ଏଭଳି ମିଛ କହିକିରି ସିଏ ଖସି ଯାଉଛନ୍ତି। ଆଉ ଇଏ ସମସ୍ତଙ୍କର ଭୂମିକା ତଦନ୍ତ ପରିସରଭୁକ୍ତ ହଉ। ଏସ୍ଆଇଟି ମୁଖ୍ୟ ଯେଉଁ ଟଙ୍କା ଯାଚିଛନ୍ତି ଯୁବକକୁ, ସେ କଥା ଆସିଲା ପରେ ଏସ୍ଆଇଟିର କୌଣସି ନୈତିକତା ନାହିଁ ଏ କେସ୍ର ଆଖପାଖ କେଉଁଠି ବି ରହିବା ପାଇଁକି। ଯଦି ବି ଏ କଥା ସତ ହେଇଥାଏ ତାହେଲେ ନୟାଗଡ଼ ଏସ୍ପି ଏବଂ ଡିଆଇଜି ଏବଂ ଲୋକାଲ ପୋଲିସ ରହିବା ଉଚିତ ନୁହେଁ। ଡିଜି ଇସ୍ତଫା ଦେଇଦିଅନ୍ତୁ। ଯଦି ପୋଲିସ କିଛି କାମ କରୁନି, ଏସ୍ଆଇଟି ଆସିକି 10 ଦିନ ଭିତରେ ସବୁ ଧରିଦେଲା, 5 ମାସ କାଳ ଏ ବଡ଼ କେସ୍ ଚାଲିଥିଲା, ତାହେଲେ ସାଧାରଣ ପୋଲିସର କିଛି ଭୂମିକା ନାହିଁ। ଏସ୍ଆଇଟି ହିଁ ସବୁ ଚଲେଇବେ, ଏସ୍ଆଇଟି ହିଁ ସବୁ କରିବେ। ତ ଏଭଳି ଓଡ଼ିଶାବାସୀଙ୍କୁ ଭଣ୍ଡେଇବା ଆଗରୁ ଦୁଇଥର ଟିକେ ନିଜ ବିବେକକୁ ଅନେଇକି କହିଥିଲେ ଭଲ ହେଇଥାନ୍ତା। ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଓଡ଼ିଶା ସରକାର ପରି ଘଟଣାକୁ ନେଇକି ଭୟଭୀତ। ଇଏ କେବଳ ଛୋଟ ଛୁଆର ହତ୍ୟା ନୁହେଁ, ଇଏ ପିଲା ଅପହରଣର କଥା, ଚାଇଲ୍ଡ ଟ୍ରାଫିକିଂର କଥା, ଅଙ୍ଗ ତସ୍କରୀର କଥା, ଆଉ ୟା ଭିତରେ ବିଜୁ ଜନତା ଦଳ ପୁରା ୟାର ମଝିରେ ପୁରା କେନ୍ଦ୍ରବିନ୍ଦୁ ହେଉଛି ବିଜୁ ଜନତା ଦଳ। ତେଣୁ ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ସରକାରଙ୍କର ବିଧିବଦ୍ଧ ଯୋଜନାରେ ଡିଜି ପୋଲିସ ଅସତ୍ୟ କହିବା ଏବଂ ଏସ୍ଆଇଟିକୁ ସୁରକ୍ଷା ଦେବା ଏବଂ ସ୍ଥାନୀୟ ପୋଲିସକୁ ବି ସୁରକ୍ଷା ଦେବା ଅତ୍ୟନ୍ତ ନିନ୍ଦନୀୟ। ୟାକୁ ଆମେ କଡ଼ା ଶବ୍ଦରେ ୟାକୁ ଭର୍ସନା କରୁଛୁ। ଆମେ ଆମେ ସେଇ କଥା ହିଁ ଆଗରୁ ବି କହିଦେଇଛୁ ଯେ ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭା ଭିତରେ କହୁଛନ୍ତି ଯେ ଶବର ଯେଉଁ ଡିକମ୍ପୋଜ୍ଡ ଅବସ୍ଥା ସେଥିରୁ କୌଣସି କଥା ପ୍ରମାଣ କରି ହେବ ନାହିଁ, ତା ସାଙ୍ଗେ ଦୁଷ୍କର୍ମ ହେଇଛି କି ନାହିଁ, ତାପରେ ଏସ୍ଆଇଟି ଗୋଟେ ସିଲ୍ଡ ଲଫାପାରେ କ'ଣ ଲେଖିକି ଦେଲେ ସେ କଥା ବାହାରେ ଲିକ୍ ହେଲା। ଏଠି ଗୃହ ରାଷ୍ଟ୍ରମନ୍ତ୍ରୀ ସତ କଥା କହୁଛନ୍ତି ନା ଏସ୍ଆଇଟି ସତ କଥା କହୁଛନ୍ତି? ଏହାର ତଦନ୍ତ ହେବା ଦରକାର। ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ ବିଧାନସଭାରେ କହିଲେ ବିନା ତଦନ୍ତ ରିପୋର୍ଟରେ କହିଦେଲେ କି? କହି ତ ପାରିବେ ନାହିଁ, ବିଧାନସଭାରେ ଗୋଟେ କୌଣସି ଫରେନ୍ସିକ୍ ରିପୋର୍ଟର ବେସିସ୍ରେ କହିଥିବେ ନା ସିଏ? ତେଣୁ ସେ ଫରେନ୍ସିକ୍ ରିପୋର୍ଟ ସତ ନା ଏସ୍ଆଇଟି ଯେଉଁ କାହାଣୀ ଶୁଣାଉଛି ହାଇକୋର୍ଟରେ ସିଏ ସତ? ଦ୍ୱିତୀୟ କଥା ହେଲା ଯେଉଁ ସିଲ୍ଡ ଲଫାପା, ସିଲ୍ଡ ଲଫାପା ଭିତରେ କ'ଣ ରହିଲା, ସିଏ ବାହାରକୁ କିଏ ଲିକ୍ କଲା, କେମିତି ଲିକ୍ ହେଲା? ଏସ୍ଆଇଟି ଯଦି ଦେଲେ ମାନ୍ୟବର ହାଇକୋର୍ଟକୁ, ହାଇକୋର୍ଟ ଖୋଲିବା ଆଗରୁ ଏ କଥା ରାଜ୍ୟରେ ପ୍ରଚାର କଲା କିଏ? ନିଶ୍ଚିତ ଭାବରେ ଏଥିରେ ଏସ୍ଆଇଟିର ଭୂମିକା ରହିଛି ତଦନ୍ତକୁ ବାଟମାରଣା କରିବା ପାଇଁକି, ଲୋକଙ୍କ ଭିତରେ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଆଇଡ଼ିଆ ପ୍ଲାଣ୍ଟ କରିବା ପାଇଁକି। ତେଣୁ ଇଏ ତଦନ୍ତ ତ ନିରପେକ୍ଷ ନୁହଁ, ଓଡ଼ିଶାବାସୀ ଦେଖୁଛନ୍ତି। କିନ୍ତୁ ଏମିତି ରାଜ୍ୟ ସରକାର ଏବଂ ପୋଲିସ ବିଭାଗର ଏଭଳି ଖୋଲାଖୋଲି ଗୋଟେ ଅନୈତିକ କାର୍ଯ୍ୟ କରିବା ଏବଂ ଅପରାଧିକ ତତ୍ତ୍ୱଙ୍କୁ ସୁରକ୍ଷା ଦେବା, ୟାଠୁ ଖରାପ ଜିନିଷ ବୋଧେ ଓଡ଼ିଶାର ଇତିହାସରେ କେବେ ହେଇନି।